ଚରାଚର ସଂସାର କର୍ତ୍ତାଙ୍କ ନିର୍ଦ୍ଦେଶରେ ରଜଗୁଣରେ ବ୍ରହ୍ମା ଓ ସାବିତ୍ରୀ ସୃଷ୍ଟି କଲେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ପୃଥିବୀ ଆପ ତେଜ ବାୟୁ ଆକାଶ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ ଏହି ସପ୍ତ ଲୋକରେ 36 କୋଟି ଦେବାଦେବୀ ରହିଲେ। ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ପାତାଳ ଏହି ସପ୍ତ ପାତାଳରେ ବାସୁକୀ ସହିତ ସର୍ପ ବା ନାଗମାନେ ରହିଲେ। ସପ୍ତଦ୍ୱୀପ ଜମ୍ବୁ ପ୍ଲକ୍ଷ ଶାଳମଳୀ କୁଶ କ୍ରୌଞ୍ଚ ଶାକ ପୁଷ୍କରରେ ମନୁଷ୍ୟ ପଶୁ ପକ୍ଷୀ ବୃକ୍ଷଲତା ସରୀସୃପ କୀଟପତଙ୍ଗାଦି ରହିଲେ। ଏହାକୁ ଏକବିଂଶ ବ୍ରହ୍ମାଣ୍ଡ କୁହାଗଲା। ପର୍ବତ ବନ ନଦନଦୀ ହ୍ରଦ ସପ୍ତ ସାଗର ଲବଣ ଇକ୍ଷୁ ସୁରା ଘୃତ ଦଧି କ୍ଷୀର ଜଳ ଇତ୍ୟାଦି ସ୍ଥୂଳରେ ସୃଷ୍ଟି ହେଲା। ଗ୍ରହ ଉପଗ୍ରହ ନକ୍ଷତ୍ର ମଣ୍ଡଳର ସୃଷ୍ଟି ହେଲା। ବ୍ରହ୍ମା ନିଜ ଦେହରୁ ନବ ପ୍ରଜାପତି ଭିଆଇଲେ। ଭୃଗୁ ଅତ୍ରି ଦକ୍ଷ କ୍ରତୁ କର୍ଦ୍ଦମ ପୌଲସ୍ତ୍ୟ ମରୀଚି ପୁଲହ ଓ ଅଙ୍ଗିରା। କଶ୍ୟପଙ୍କଠାରୁ ଚରାଚର ସଂସାର ସୃଷ୍ଟି ହେଲା। କଶ୍ୟପ ଋଷିଙ୍କର 4 ଜଣ ପତ୍ନୀ ଥିଲେ ଦିତି ଅଦିତି କଦ୍ରୁ ଓ ବିନତା। ଅଦିତିଙ୍କ ଗର୍ଭରୁ ଦେବତାମାନେ ଦିତିଙ୍କ ଗର୍ଭରୁ ଅସୁର ସକଳ କଦ୍ରୁଙ୍କ ଠାରୁ ନାଗକୁଳ ଓ ବିନତାଙ୍କ ଗର୍ଭରୁ ଗରୁଡ଼ ଜନ୍ମ ନେଲେ।